हेलो गाइस वेलकम टू माय यूट्यूब चैनल। केମିତି ଅଛ ସବୁ ଭଲରେ ଅଛି ନା? ସେମିତି ଭଲରେ ଥାଉ। ତ ଆଜି ଜଲ୍ଦି ଉଠିବାର କାରଣ ହେଇକି ଯେ ଆଜି ଟିକେ ଆମେ ଟିକେ ସୋମବାର ସେଥିପାଇଁ ବାବା ଆଖଣ୍ଡଳମଣି ପାଖକୁ ଯିବା। ସେଥିପାଇଁ ଆଜି ଆମ ଫ୍ୟାମିଲି ସହ ପୁରା ଆଖଣ୍ଡଳମଣି ଯିବାର ଟିକେ ଅଛି। ଦେଖିବା କ'ଣ ହେଉଛି। ଆଗେ ଆଗେ ଯାଉଛୁ ଦେଖାଯାଉ କ'ଣ ହେଉଛି। ଲେଟ୍ସ ଦ ବ୍ରେକ୍। ଆସିଲେ ସବୁ ରେଡ଼ି ହେଇଛନ୍ତି ସବୁ, ସେଥିପାଇଁ ସବୁ ଯିବା। ଅମିତ ବାଡ଼େଲେ ମା ଡାକୁଛନ୍ତି ସେପଟରୁ, ମା ବି ବାହାରେ ଠିଆ ହେଇଛନ୍ତି। ଆଉ ଅମିତ କିନ୍ତୁ ଯାଇପାରିଲେନି। ଅମିତ ବଡ଼ ଦୁଃଖ, କିଏ ଜାଣିଛି ଏମିତି କ'ଣ ହେଉଛି। ବଡ଼ ଦୁଃଖ ହେଲା ଆମେ ଯାଇପାରୁନାହାନ୍ତି। ମା ବି ଏଠି ଆସିକି ରେଡ଼ି ହେଇକି ଠିଆ ହେଇଛନ୍ତି, ରେଡ଼ି ହେଇକି ଆସିଲେଣି। ମକିରି କୋଉଠି ଯିବେ? ମକୁ କୋଉଠି ଯିବେ ହେଲା? ଇସ୍ ଡାଲି ସଜେଇ ହେଇକି ଆଇଛନ୍ତି। କୋଉଠି ଯିବେ? ଠିଆ ହଉନି ଟିକେ। ତୁ କୋଉଠି ଯିବୁ? ବନ୍ଧୁବାନ୍ଧବ ସବୁ ଆସିକି ପହଞ୍ଚିଛନ୍ତି, ସବୁ ଯିବେ, ପୁରା ଫ୍ୟାମିଲି ଯିବେ। ଏଠି ପେଳୁଆଟା ବି ଯିବ। ପେଳୁଆ ହାଇ ମାଇଲାଣି। ପେଳୁଆ କୋଉଠି ଯିବେ? ପେଳୁଆ ତମେ କୋଉଠି ଯିବ? ପେଳୁଆ କୋଉଠି ଯିବେ? ବି ଆସିଲେ ପେଳୁଆ ବି ଯିବେ ଆଖଣ୍ଡଳମଣି। ପେଳୁଆ ଆସିଲେ କିଛି କହିବେ? ପେଳୁଆଙ୍କର ଏତେ ହେଇକିନା ଚୁଟିଟା ଅଛି, ଆଉ କିଛି ସମୟ ପରେ ଚୁଟିଟା ତାର ଆଉ ଥିବନି। ପେଳୁ ନେଲ ଜାଗା ଧନୁ ନିଦ ଆଇଲାଣି। ମକୁ ଅଛି ଚୁଟି, ଆଉ କିଛି ସମୟରେ ପେଳୁଆ କାନ୍ଦୁଛୁ କାହିଁକି? ତ ପେଳୁଆ ବର୍ତ୍ତମାନ ନଣ୍ଡା ହେଇଗଲେ। फोटो उठे खाली ପେଳୁଆ ନଣ୍ଡା ହେଇଗଲେ। ପେଳୁଆ କିଛି କହିବେ? କିଛି କୁହ। ପେଳୁଆ ପେଟେକି କଣ କାନିର ଦଉଛି ଦିଏ ଡାକ୍ତର କାନିର ଦିଏ। ଚାଲ